ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ, କାରଣ ଏପର୍ଯ୍ୟନ୍ତ ତାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିନଥିଲା ବେଳେ ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ନାଁ, ଯାହାକୁ ବିଦ୍ୟା ତାଙ୍କ ଚିଠିରେ ଲେଖିଛନ୍ତି। ତୃତୀୟ ଚିଠିରେ ଖାତାରେ ଲେଖା ଅଛି ତ ନିଶ୍ଚିତ ଭାବରେ ଅକ୍ଷୟ କିଏ, କାହିଁକି ଲେଖା ହେଇକି ତାଙ୍କୁ କଟାହୋଇଛି। ତେଣୁ ବିଦ୍ୟାଭାରତୀଙ୍କ ସହିତ ତାଙ୍କ ଅକ୍ଷୟଙ୍କର ସମ୍ପର୍କ କ'ଣ ଥାଇପାରେ ବୋଲି ସୌମ୍ୟଙ୍କ ପରିବାର ବର୍ତ୍ତମାନ ଲୋକ ସନ୍ଦେହ କରିଛନ୍ତି, କାରଣ ଗତକାଲି ହିଁ ପାରଳାଖେମୁଣ୍ଡି ପୁଲିସ ଘଟଣାର ତଦନ୍ତ କରିଛି। ଯେଉଁ ବିଦ୍ୟାଙ୍କ ଯେଉଁ ରହିଥିଲା ତାଙ୍କର ଯେଉଁ ହଷ୍ଟେଲ ଥିଲା ଆମେ କହିପାରିବା, ସେଠାକୁ ଯାଇକି ସେଠାରେ ଯାଞ୍ଚ କରାଯାଇଥିଲା। ତ ବ୍ୟାଚଲର ପାର୍ଟି କଥା ହିଁ ଉଠିଥିଲା, ବ୍ୟାଚଲର ପାର୍ଟି ଦେଇଥିଲେ ନା ବିବାହ ପରେ ଭୋଜି ଦେଇଥିଲେ ନିଶ୍ଚିତ ଭାବରେ ଯେତେବେଳେ ପଚରାଯାଇଥିଲା। ତ ସେତେବେଳେ ନିର୍ଦ୍ଦେଶକ କହିଥିଲେ, କେନ୍ଦ୍ର ନିର୍ଦ୍ଦେଶକ କହିଥିଲେ କି ନାଇଁ ସେ ବିବାହ ଭୋଜି ଦେଇଥିଲେ ବୋଲି କୁହାଯାଇଥିଲା। ନିଶ୍ଚିତ ଭାବରେ ସେଥିରେ ମଟନ ହୋଇଥିଲା, ଚିକେନ ହୋଇଥିଲା, ଏମିତି ବହୁତ କିଛି କଥା। କିନ୍ତୁ ପ୍ରକୃତ କଥା ହେଉଛି ଆମେ କହିବା ଅକ୍ଷୟଙ୍କ କଥା କହିବା, କିଏ ସେ ଅକ୍ଷୟ। ପ୍ରଥମତଃ ଏମିତି ତ ଡିଏଫ୍ଓ ଡାଉଟ୍ରେ ଅଛନ୍ତି, ଡିଏଫ୍ଙ୍କ ସହିତ ଖରାପ ସମ୍ପର୍କ ରହିଛି ବିଦ୍ୟାଙ୍କର। ତ ସେକେଣ୍ଡରେ ଆସିଛି ଅକ୍ଷୟ, ଅକ୍ଷୟ କିଏ, ଅକ୍ଷୟଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଆଗରୁ ତାଙ୍କର କିଛି ଏଫଆଇଆର୍ ଚାଲିଥିଲା, ଲଭ୍ ଏଫଆଇଆର୍। କାରଣ ଯାହା ନ୍ୟୁଜ୍ରେ ଆପଣ ଆଗରୁ ଜାଣିଥିବେ ତ ବିଦ୍ୟା ଚାହୁଁନଥିଲେ ସୌମ୍ୟଙ୍କୁ ବିବାହ କରିବା ପାଇଁ, ଘର ଲୋକ ଫୋର୍ସ କରିବାରୁ ବାହା ହୋଇଥିଲେ। ତ ଯାହା ଶୁଣିବା କଥା ନିଶ୍ଚିତ ଭାବରେ କ'ଣ ତାଙ୍କର ଆଗରୁ ଆଉ କାହା ସହିତ ଲଭ୍ ଏଫଆଇଆର୍ ଥିଲା, ଅକ୍ଷୟ କ'ଣ ତାଙ୍କର ପୂର୍ବ ଲଭର୍ କହିପାରିବା କି ଅଲଗା କୌଣସି, ବର୍ତ୍ତମାନ କୌଣସି ଆସିନି ଖବର। କିନ୍ତୁ ଯେହେତୁ ଖାତାରେ ଲେଖା ହେଇକି ତାଙ୍କୁ କଟା ହେଇଛି, ତାଙ୍କ ସହିତ ତାଙ୍କର ଲିଙ୍କ୍ କ'ଣ ହୋଇଛି, ଆହୁରି ମଧ୍ୟ କୁହାଯାଉଛି ତାଙ୍କ ଷ୍ଟାଟସ୍ରେ ମଧ୍ୟ ଅକ୍ଷୟ କଥା ଲେଖା ହେଇଛି। ତ ଏମିତି ବହୁତ କିଛି ତୃତୀୟ ଚିଠିରେ ବହୁତ କିଛି କଥା ଭାଇରାଲ୍ ହେଉଛି। ତ ବର୍ତ୍ତମାନ ସେ ଅକ୍ଷୟ କିଏ ଧରା ପଡ଼ିଲେ ନିଶ୍ଚିତ ଭାବରେ ବହୁତ କିଛି କଥା ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଉଛି। ତ ନିଶ୍ଚିତ ଭାବରେ ଯିଏ ଇନଭେଷ୍ଟିଗେସନ୍ ପୋଲିସ ରହିଛନ୍ତି ତ ନିଶ୍ଚିତ ଭାବରେ ଅକ୍ଷୟଙ୍କୁ ଧରା ପଡ଼ିଲେ ତ ବହୁତ କିଛି ସତ ବାହାରିବ। ଏମିତି ଗୋଟେ ସତ ବାହାରିକି ପ୍ରକୃତ ସତ ବହୁତ ଶୀଘ୍ର ବାହାରିବ ବୋଲି ଆଶା କରାଯାଉଛି ଓ ସୌମ୍ୟଙ୍କ ପରିବାର ମଧ୍ୟ ଆଶା ରଖିଛନ୍ତି। ତ ଆପଣମାନଙ୍କୁ କ'ଣ ଲାଗୁଛି ଅକ୍ଷୟ କିଏ ଆଉ କିଏ ହେଇଥିବେ? କାରଣ ଆପଣ ଦେଖନ୍ତୁ ବୟଫ୍ରେଣ୍ଡଙ୍କ ସଂଖ୍ୟା ଏଠି ବଢ଼ି ଚାଲିଛି। ପ୍ରଥମେ ଡିଏଫ୍ କଥା କହିବା, ପୁଣି ଅକ୍ଷୟ ଆସିଲେଣି ବୟଫ୍ରେଣ୍ଡ କଥା, ଯାହା ଘର ଲୋକ ସନ୍ଦେହ କରୁଛନ୍ତି। ନିଶ୍ଚିତ ଭାବରେ କେବଳ ବୟଫ୍ରେଣ୍ଡଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ମାନେ ସତଟା ପ୍ରକୃତ ସତ ହିଁ ଜଣାପଡ଼ୁନି। ମେ ବି ଜଣା ପଡ଼ିପାରେ ଅକ୍ଷୟକୁ ଧରା ପଡ଼ିଲେ, ଅକ୍ଷୟ ଧରା ପଡ଼ିଲେ ନିଶ୍ଚିତ ଭାବରେ କିଛିଟା ସତ ବାହାରିବ ବୋଲି ଆଶା କରାଯାଉଛି। ତ ଆପଣମାନଙ୍କୁ କ'ଣ ଲାଗୁଛି ଅକ୍ଷୟଙ୍କ ସହିତ ବିଦ୍ୟାଙ୍କର କ'ଣ ସମ୍ପର୍କ, ଯେଉଁ ସମ୍ପର୍କକୁ ଉଠାଇଛନ୍ତି ସୌମ୍ୟଙ୍କ ଘର ଲୋକ, ଆପଣ କ'ଣ ଭାବୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।